ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଚଳିତ ବର୍ଷ ଗରିବ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡର ଆରମ୍ଭ କରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ରହିଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ସଜଡ଼ା ଯାଉନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏ ହେଉଛି ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯାହା ଉପରେ ନିର୍ଭର କରନ୍ତି ଆଖପାଖ ପଞ୍ଚାୟତ ଓ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ପଞ୍ଚାୟତବାସୀ। କିନ୍ତୁ ଏଠାରେ ମାତ୍ର ଅଛନ୍ତି ଜଣେ ଡାକ୍ତର, ଯିଏ ସବୁ ପ୍ରକାର ରୋଗର ଚିକିତ୍ସା କରିବାକୁ ବାଧ୍ୟ ହୋଇଥାନ୍ତି। ଅନେକ ସମୟରେ ଗୁରୁତର ରୋଗୀଙ୍କୁ ଯାଜପୁର ସଦର ମହକୁମାକୁ ପଠାଯାଇଥାଏ। ଆମେ ବି ଯେତେବେଳେ ଆସୁଛୁ, ଯେତେବେଳେ ଛୁଆଙ୍କ ଦେହ ଖରାପ ହେଉଛି ବି ଆମର ଦେହ ଖରାପ ହେଉଛି, ଯେତେବେଳେ ଆସିଲାକୁ ଡକ୍ଟର ଏଠି ନାହାନ୍ତି। ଯେତେବେଳେ ବି ଆସିଲା ବେଳକୁ ଯଦି ବାଇଚାନ୍ସ ଡକ୍ଟର ଥିବେ, ଗୋଟେ ଔଷଧ ଦେଲାବେଳକୁ ବି ଆଉ ଗୋଟେ ଔଷଧ ନାହିଁ। ଆମେ ତ ଗରିବ ଲୋକ, ଖଟିନେ ଖାଇମୁ, ଆମେ ଏତେ ପଇସା ଆଣିକି ବାହାରକୁ ଯାଇକି ଔଷଧପତ୍ର କିଣିକି କେମିତି ଆମେ ଭଲ ରହିବି, ଆମ ପିଲାଙ୍କୁ କେମିତି ଭଲ ରଖିବା। ସବୁଦିନ ମେଡ଼ିକାଲ ଖୋଲା ରହୁଛି, କିନ୍ତୁ ଡକ୍ଟର ନର୍ସ ସବୁଦିନେ ରହୁନାହାନ୍ତି। ଆମେ କେମିତି ଏମିତି କାହା କତିରୁ ଧାର କର ବା ନିଜେ କର୍ଜ କରିକି ଆମେ ଯାଇକି ପ୍ରାଇଭେଟ ମେଡ଼ିକାଲରେ ଯାଇକି ଭଲ କରୁ। ଯଦି ଆମ ଗାଁରେ ମେଡ଼ିକାଲ ଥାଇକି ଯଦି ଆମେ ପ୍ରାଇଭେଟ ମେଡ଼ିକାଲରେ ଯାଇକି ଯଦି ଆମେ ଭଲ ହେଇପାରୁ, ତାହେଲେ ଗାଁରେ ମେଡ଼ିକାଲ ରହିକି ତ ଆମେ କ'ଣ? ଆମ ଏଇ ମେଡ଼ିକାଲକୁ ଯେବେ ଆସିବୁ କୌଣସି ଡକ୍ଟର ନାହାନ୍ତି କି ଆମର ସୁପର ମାନେ ସେ ଯେଉଁ ଝାଡ଼ୁ ଦେଉଛନ୍ତି ତାଙ୍କରି ପାଖରୁ ଟୁଟୁକା ଔଷଧ ନେଇକି ଯିବ, ଗୋଟେ ଇଞ୍ଜେକ୍ସନ ପାଇଁ ବି ମିଳିବ ନାହିଁ। ଡକ୍ଟର କେଉଁଠି? ଆମେ ଫେରେଛୁ ସିଙ୍ଗିପୁର ଗାଡ଼ି ରିଜର୍ଭ କରିବି, କିନ୍ତୁ ଡକ୍ଟର ସାର କେହି ନାହାନ୍ତି। ମୁଁ ଆସି କହିଲି ଯେ ଡକ୍ଟର ଆସିଛନ୍ତି, ତାଇକି ଦେଖେଇବି। ସାର୍ଙ୍କୁ ଦେଖେଇଲି, କହିଲି ସାର୍ ଯେ ମୋ ଗୋଡ଼ଟା କ'ଣ ଏରକମ ବିନ୍ଧୁଛି, ଆଉ ସିଡ଼ସିରେ ହେଇକି କ'ଣ ଖାଲି ଗୋଦୁଡ଼ିଆ ହେଇଯାଉଛି, ଆପଣ ଟିକେ କ'ଣ ଦେଖନ୍ତୁ। ସାର୍ କହିଲେ ଯେ ଏଠି କିଛି ହେଇପାରିବନି, ଆପଣ କଟକ ଯାଇକି ଏକ୍ସରସାଇଜ୍ କରିବେ। ଘର ପାଖରେ ମେଡ଼ିକାଲ ହେଇକି ଆମେ କଟକ ଯିମୁ, ଆମେ ଏଠି ତ ଡକ୍ଟର ନାହାନ୍ତି, ଏଇ ହେଉଛି ଆମର ପ୍ରୋବ୍ଲେମ୍ ସାର୍। ଏହି ପ୍ରାଥମିକ ଡାକ୍ତରଖାନାରେ ଅଧିକ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ଦାବିରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏଠାରେ ବିଭିନ୍ନ ବିଭାଗର ଡାକ୍ତର ନଥିବାରୁ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରିବା ସମୟରେ ମୃତ୍ୟୁ ଘଟୁଥିବା ଅଭିଯୋଗ ହୋଇଥିଲା। ସେପଟେ ପ୍ରାଥମିକ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ପଦବୀ ପୂରଣ ହୋଇଛି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏହି ଜରି ମେଡ଼ିକାଲଟି ବହୁ ଦୀର୍ଘ ଦିନର 35-36 ବର୍ଷର ଏକ ଡାକ୍ତରଖାନା। ଏହି ଅଞ୍ଚଳଟି ଅତି ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଅଞ୍ଚଳ, କୃଷିଜୀବୀ ଅଞ୍ଚଳ, ତେଣୁ ଏ ଅଞ୍ଚଳର ଲୋକ ଅତ୍ୟନ୍ତ ଗରିବ ଏବଂ ଖଟିଖିଆ ମଜୁରିଆ ଲୋକ, ତେଣୁ ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଛି। କାରଣ ସେମାନେ ପଇସା ଖର୍ଚ୍ଚ କରି ସେମାନେ ଦୂର ଦୂରାନ୍ତକୁ 35-40 କିଲୋମିଟର ଯାଇପାରୁନାହାନ୍ତି, କିନ୍ତୁ ଆମର ଏଠାରେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ଥାୟୀ ଡାକ୍ତର ସବୁଦିନ ମାନେ ସପ୍ତାହ ଭରି ସବୁଦିନ ଦରକାର, ଏବଂ ତା ସହିତ ଫାର୍ମାସିଷ୍ଟ ନର୍ସ ମଧ୍ୟ ଦରକାର। ଯଦି ଏକଥା ନ ହେଉଛି, ତେଣୁ ଆମେ ବାଧ୍ୟ ହୋଇକି ସରକାରଙ୍କୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ଡିରେକ୍ଟର ଏବଂ କଲେକ୍ଟର, ଆମ ଜିଲ୍ଲାର କଲେକ୍ଟର ଆଉ CDMO ସମସ୍ତଙ୍କୁ, ଥାନା ହାଣ୍ଡି ସମସ୍ତଙ୍କୁ ଆମେ ଜଣାଇଛୁ। ଜରି PSରେ ଆମର ସବୁ ଡାକ୍ତର ଜଣେ ପୋଷ୍ଟିଂ ଅଛନ୍ତି, ରେଗୁଲାର ପୋଷ୍ଟିଂ। ନର୍ସିଂ ଅଫିସର ଜଣେ ରେଗୁଲାର ପୋଷ୍ଟିଂ ଅଛନ୍ତି, ଫାର୍ମାସିଷ୍ଟ ଜଣେ ଡେପୁଟେସନ ଦିଆଯାଇଛି, ଆଟେଣ୍ଡାଣ୍ଟ ଜଣେ ଅଛନ୍ତି, ଆଉ ସେଠି କିଛି ଅବ୍ୟବସ୍ଥା ନାହିଁ। ସବୁ ଷ୍ଟାଫ୍ ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଜରିକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଉ। କମ୍ୟୁନିଟି ହେଲ୍ଥ ସେଣ୍ଟର ତ ଆମେ କରିପାରିବୁନୁ, ଗଭର୍ଣ୍ଣମେଣ୍ଟ ଲେବୁଲ୍ ଯାହା ଡିସିସନ୍ ନେବୁ, ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବୁ। ସେ ଅଭିଯୋଗ ଠିକ୍ ନୁହେଁ, କାରଣ ସେଠି ତ ଆମର ପୋଷ୍ଟିଂ ରହୁଛନ୍ତି, କାମ କରୁଛନ୍ତି। ଗୋଟେ ପୋଷ୍ଟିଂ ଆମର ମେଡ଼ିକାଲ ଅଫିସର ସାଙ୍ଗସାଙ୍ଗ ପୋଷ୍ଟ ଗୋଟେ, ସେ ଗୋଟେ ଅଛନ୍ତି, ତାପରେ ଆୟୁଷ ମେଡ଼ିକାଲ ଅଫିସର ପୋଷ୍ଟ ଗୋଟେ, ସେଠି ବି ଆୟୁଷ ମେଡ଼ିକାଲ ଅଫିସର ଅଛନ୍ତି। ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ଯୋଗାଇ ଦେବା ସହିତ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରା ନ କଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିଞ୍ଝାରପୁରର ଗୁଲସାନ ୱାଚ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।